ଚାଲିଛି ପ୍ରଭୁଙ୍କର ଶିଶୁକୁ ଭୋଗ ସରିଲା ପରେ ସୁନାଗତ ରାଜ୍ୟରେ ମଙ୍ଗଳବାର ପରେ ପହଞ୍ଚାଇ ଅନୁଷ୍ଠିତ ହେବ ବହୁତ ଯୋଜନାର ଖାଦ୍ୟ ସମୟ ରହିଛି ଦିନ ଦିନ ଏଗାରଟା ଖାଦ୍ୟ ସମୟ ପୂର୍ବରୁ ବହୁତ ହେବ ବୋଲି ଅନୁମାନ ରହିଛି ଯେଉଁମାନେ ବହୁତ ବିଷୟରେ ଆସିଛନ୍ତି ବର୍ତ୍ତମାନ ଠାରୁ ଆପଣମାନେ ଲାଇନ୍ରେ ନିଜକୁ ବ୍ୟସ୍ତ କରୁଥିଲେ ଶ୍ରୀ ଯେଉଁମାନଙ୍କର ବହୁତ ବିଷୟ ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କୁ ଓଡ଼ିଶା ମନ୍ଦିରକୁ ପ୍ରବେଶ କରିବା ପାଇଁ ଲାଗିବ ବହୁତ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ବହୁତ ବିଷୟ କାଟିନାହାନ୍ତି